ହେଉଛି ସହରର ଦୃଶ୍ୟ। ମୁଁ ଏବେ ବାଲେଶ୍ୱର ଅଛି, ଦେଖିପାରୁଥିବେ କେମିତିକା ସବୁ ବିଲ୍ଡିଂ ଅଛି, ସବୁ ଭଲ ଅଛି ଷ୍ଟେସନ ପାଖରେ। ତ ମୁଁ ରହୁଛି ଏବେ ବାଲେଶ୍ୱରରେ। ଗତକାଲି ମୁଁ ଆସିଥିଲି ବିକାଳେ ଭିଡ଼ିଓ ବନେଇ ସାରିଲା ପରେ ଗାଁ ଭିଡ଼ିଓ ବନେଇକି ଆସିଥିଲି। ଆପଣମାନେ ସେଇଟାରେ ବହୁତ ଦେଖିଥିଲେ, ତେଣୁ ଖୁସି ବି ଲାଗିଲା। ତ ଆଜି ବନଉଛି ସହରର ଦୃଶ୍ୟ, ଗାଁ ସହର। ଏବେ ଏଠି ଦେଖିପାରୁଥିବେ ପାରା ବହୁତ ଅଛି। ତ ଏ ଲାଇନ୍ରେ ଦେଖିବାକୁ ମିଳିଲା ମୋତେ ସହରରେ। ତ ଏଇଠି ପାରା ବହୁତ ବସୁଛନ୍ତି, ସେଟା ଗୋଟେ ଭଲ ଲାଗିଲା। ଗତକାଲି ଆମେ ରାତିରେ ଯାଇଥିଲୁ ଦୁର୍ଗା ପୂଜା ମେଳା ବୁଲିବା ପାଇଁ। ଆଜି ଦିନରେ ଯଦି ଆମେ ଯିବୁ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ତ ଏଠି ଚଢ଼ିର ଚେଁ ସାଉଣ୍ଡ ଟିକେ ବହୁତ କମ୍ ମିଳେ, କିନ୍ତୁ ସବୁ ଗାଁଠୁ ଅଲଗା, ଗାଁ ଅଲଗା, ସହର ଅଲଗା, ସବୁ ଅଲଗା। ତ ଠିକ୍ ଅଛି, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଖୁସି ଦେଇଛି କିମ୍ବା ଆପଣଙ୍କ ମନରେ ଦୁଃଖ ଦେଇଛି ମୋତେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ସେଦିନ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।